ଓହୋ ମାଉସୀ ତାଙ୍କର ଅଯୋଧ୍ୟା ଯାଇଥିଲେ ଯେ ହିନ୍ଦୀ କଥା କହିପାରୁନଥିଲେ। କ'ଣ କହୁଥିଲ? ଭାଇଆ ଟିକେ ଚା ଦିଜିଏ। ଓହୋ କ'ଣ କହିବ ଦେଖନ୍ତୁ, ମାଉସୀ ଆମର ଅଯୋଧ୍ୟା ଯାଇକିରି ହିନ୍ଦୀ ପଦେ ପଦେ କହିକିରି ଆସିଛନ୍ତି। ନହେଲେ କେମିତି ହେବ? ହିନ୍ଦୀ ଟିକେ ନିହାତି ସମସ୍ତେ ଶିଖିବା ଦରକାର। ଆଉ ତମେ ହେଉଛି ଘରୁ ଶିଖିକି ଯାଇଥିଲ ନା କ'ଣ? ତମେ ଆଉ ଖାଲି ଖାଲି ଚା ଦିଜିଏ, ଏକ କପ୍ ଚା ଦିଜିଏ। ଯାହା ହଉ ବାହାରି ତ ଆସିଛ ଅଯୋଧ୍ୟାର। ଭଲ କରିଛ। ହସିବା କଥା ନି, ମାଉସୀ କେତେ ଭାଗ୍ୟବାନ ଦେଖୁନାହାନ୍ତି। ଅଯୋଧ୍ୟା ଯାଇକିରି ବୁଲିକିରି ଆସିକି 15 ଦିନ ହେଇକି ତାର ଅଯୋଧ୍ୟାରେ ଭୋଗ ବି ଆଣିଛନ୍ତି। କେତେ ବଢ଼ିଆ ଦେଖୁନାହାନ୍ତି ଅଯୋଧ୍ୟା ଭୋଗ। ଯାହା ହଉ ଅଯୋଧ୍ୟାରେ ଭୋଗ ଦେଖୁନାହାନ୍ତି। ଆମେ କେତେ ଭାଗ୍ୟବାନ, ମାଉସୀ ଆମକୁ ଆଣିଦେଇଛନ୍ତି ଅଯୋଧ୍ୟା ଭୋଗ। ଆମେ ତ ନିଜେ ଯାଇପାରୁନାହୁଁ, ଯାହା ହଉ ମାଉସୀ ଆମର ଯାଇକିରି ଅଯୋଧ୍ୟାରେ ଭୋଗ ଆଣିଛନ୍ତି। ଆମେ ଭୋଗ ପାଇକି ଦେଖିବା କେବେ ଆମକୁ ଭଗବାନ ଡାକିବେ ଯିବାକୁ। ମାଉସୀ ଦେଖ ଯାଇକିରି ବୁଲିକିରି ଆସିଛନ୍ତି। ତାଙ୍କ ଗ୍ରୁପ୍ ହେଇକି ଯାଇଛନ୍ତି। ଏଇ ଯେ କହିବ ଠିକ୍। ଆଉ ଆମେମାନେ ତ ଘରେ ବସିକିରି ଖାଲି ବସିଛୁ, କୁଆଡ଼େ ଗୋଟେ ଯାଇପାରୁନୁ। ତାଜମହଲ ବି ଦେଖିଲ? ଆଉ ତାହେଲେ ଆଉ କ'ଣ କ'ଣ ଦେଖିଲ? ଆଉ ସବୁଆଡ଼େ ତାହେଲେ ଦେଖିକି ବୁଲିଲେ 9ଟା ଜାଗା ଦେଖିଲେ ହଉନି କି? ଆଉ ତାହେଲେ ନାଳା ତମେ ତ ହେଉଛି ତମେ ନାଳା ଘୁଷିବା କଥା ନା। ଆଉ କେଉଁଠି କେଉଁଠି କ'ଣ ଯାଇଥିଲ? ଆଉ ତମେ ଦେଖିଲା ବେଳକୁ ପାଶୁରି ଦେଉଛ ଅଯୋଧ୍ୟା ଯାଇକିରି। ମାଉସୀ ଦେଖୁନୁ ନା, ଆମ ମାଉସୀଙ୍କୁ ଅଯୋଧ୍ୟା ଯାଇଛନ୍ତି କିନ୍ତୁ ହେଉଛି ନାଳା ପାଶୁରି ଦେଇଛନ୍ତି। କ'ଣ କହିବୁ? ଯାହା ବି ହଉ କେତେ ଭାଗ୍ୟବାନ ସେମାନେ ବି। ଆମକୁ ବି ଭଗବାନ ଦେଇଛନ୍ତି, ଆମେ ବି ଭାଗ୍ୟବାନ ଅଯୋଧ୍ୟାରେ ଭୋଗ ଖାଇବୁ। ଆଉ ଭିଡ଼ିଓଟିକୁ ଦେଖିବେ ମାଉସୀଙ୍କର। ଆଉ କ'ଣ କରିବ? ସେ ହିନ୍ଦୀ କିନ୍ତୁ କହିଛନ୍ତି। କ'ଣ କହିଲ ମାଉସୀ ହିନ୍ଦୀଟା? ହିନ୍ଦୀ କ'ଣ କହିଲ? ଚା ମାଗିଲ ଯେ କ'ଣ ଭାଇଆ ଚା ଦିଜିଏ। ହଁ ଏକ କପ୍। ଆଉ ତ ଦେଖୁନାହାନ୍ତି ହିନ୍ଦୀ ବି କହିକି ସେଠୁ ବାହାରି ଆସିଛନ୍ତି। ଆପଣମାନେ ହିନ୍ଦୀ ହିନ୍ଦୀ ଶିଖିଥାନ୍ତୁ ଟିକେ ଟିକେ, ନହେଲେ ଚା ବି ପିଇ ପାରିବେନି। ରହିଲି ଭିଡ଼ିଓ ଟିକେ ଦେଖିବେ ଆମ ମାଉସୀଙ୍କୁ। ଜୟ ଜଗନ୍ନାଥ।